ନାଇଁ ନାଇଁ ଏଗୁଡ଼ା ଜଣେଇ ଦବା ଦରକାର। ଏଥିରେ ଯେଉଁମାନେ ଉତ୍ସାହିତ ହେଉଛନ୍ତି ପଶ୍ଚିମ ଉତ୍ତର ଦକ୍ଷିଣ ପୂର୍ବ ଓଡ଼ିଶା ଏଥିରୁ କ୍ଷାନ୍ତ ହୁଅନ୍ତୁ। କେତେ କଷ୍ଟରେ ନବ ଉତ୍କଳ ଆମର ଗୌରବ ମଧୁସୂଦନ ଦାସ, କେତେ କଷ୍ଟ ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ପାରଳା ମହାରାଜ କେତେ କଷ୍ଟ କରି ଉତ୍କଳ କରିଛନ୍ତି, ତାକୁ ତମେ ଖଣ୍ଡ ଖଣ୍ଡ କରିଦେବ? ଆମେ ବର୍ତ୍ତା କେତେଜଣ ଫିଲିପ ଷ୍ଟାର, କେତେଜଣ ନାଚିଲା ଜାଗାଇଲା ବାଲା ଲୋକ ତମେ, ଆମ ମନୋରଞ୍ଜନକୁ ତମକୁ ପୂଜ୍ୟ ଦଉଛୁ, ଆମେ ପୂଜା କରୁଛୁ। ସରସ୍ୱତୀ କଣ୍ଠ ପାଇଛ, ସୁନ୍ଦର ଚେହେରା ପାଇଛ, ଆକ୍ଟିଂ ପାଇଛ, ଗୀତ ଗାଉଛ, ସବୁ ଭଲ। ଆମ ମନୋରଞ୍ଜନ ପାଇଁ ଆମେ ତମକୁ ଏନ୍ଜୟ କରୁ, କ୍ଲାନ୍ତ ହେଇଗଲେ ଆମ ଟାଇମ୍ ପାସ୍ ପାଇଁ ତମକୁ ଆମେ ଏନ୍ଜୟ କରୁ। ୟାପରେ ତମେ ରାଜ୍ୟ ଖଣ୍ଡ ଖଣ୍ଡ କରିଦେବ, କେବେ ବରଦାସ୍ତ କରିବୁନି। ହଁ, ପଶ୍ଚିମାଞ୍ଚଳରେ ହାଇକୋର୍ଟ ବେଞ୍ଚ ଗୋଟେ ହଉ, 100% ସମର୍ଥନ ଆମେ ଆପଣଙ୍କ ପ୍ରତି। ପଶ୍ଚିମାଞ୍ଚଳ ଡେଭଲପମେଣ୍ଟ କର୍ପୋରେସନ ହେଡ୍ ଅଫିସ ହଉ ସମ୍ବଲପୁରରେ, 100% ସମର୍ଥନ। ସେତେବେଳେ କୁହ ଆଏ କିଏ ନାଚିଲା, କିଏ ଗାଇଲା, କୋଉ ଫିଲ୍ମ ପଡିଲାନି, କୋଉ ପୋଷ୍ଟର କିଏ ଚିରିଲା, ଏ ଦିଟା କଳାକାର ତମେ ଏ ଅବସ୍ଥା ସୃଷ୍ଟି କରିବା ଆମେ ବରଦାସ୍ତ କରିବୁ, କେବେ ଉତ୍କଳକୁ ଭାଗ ଭାଗ କରିବାକୁ ଦବୁ। ନରସିଂହ ମିଶ୍ର ସମର୍ଥନ କରୁଛନ୍ତି, ନରସିଂହ ଭାଇ ଏବେ ନିରବ ରହିଲେଣି, ସେ ଦେଖିଲେ ବାଉଳାରେ କହିଦେଉଥିଲେ ମୁଁ ପଶ୍ଚିମାଞ୍ଚଳ ଲୋକ ବୋଲି, କିନ୍ତୁ ଓଡ଼ିଶାବାସୀ ତାଙ୍କୁ ନିନ୍ଦା କଲେ, ତେଣୁ ସେ ଓଡ଼ିଶା କଥା ଏବେ କହିଲେଣି। ଉତ୍କଳ ହବ, ଉତ୍କଳର ଡେଭଲପମେଣ୍ଟ ହବା ଉଚିତ।